ଥରେ ମଖା ଜଙ୍ଗଲକୁ କାଠ ଆଣିବାକୁ ଯାଇଥାଏ ପୋଡ଼ପିଠା କରିବେ ବୋଲି। ମଖା କାଠ ଆଣିବା ସମୟରେ ତାକୁ ବାଘ ଦେଖିଲା। ୟାରେ ଇଏ ଗୁଲୁଗୁଲିଆ ଛୁଆଟା କିଏ ରେ? ୟାକୁ ଖାଇଲେ ମୋ ଦାନ୍ତକୁ ଟିକେ ହେଲେ କଷ୍ଟ ହେବନି। ବାଘ ମାମୁଁ ମୋତେ ଛାଡ଼ିଦିଅ। ତତେ ଯଦି ଛାଡ଼ିଦେବି ମୁଁ ଖାଇବି କ'ଣ? ବାଘ ମାମୁଁ ମୋତେ ଛାଡ଼ିଦେଲେ ମୁଁ ତୁମକୁ ବଢ଼ିଆ ଜିନିଷ ଖାଇବାକୁ ଦେବି। କ'ଣ ଖାଇବାକୁ ଦେବୁ? ପୋଡ଼ପିଠା। ପୋଡ଼ ପିଠା? ସେ ପୁଣି କେମିତିକା ପିଠା? ମୁଁ ତ ଖାଲି ଚକୁଳି ପିଠା ଜାଣିଛି। ପୋଡ଼ପିଠା ହେଲା ପୋଡ଼ା ହୋଇଥିବା ପିଠା, ଭାରି ସୁଆଦିଆ। ଖାଇଲେ ମନ ପୁରା ଶାନ୍ତି ହୋଇଯିବ। ହଉ ଦେଲୁ ମୁଁ ଟିକେ ଖାଇବି। ବାଘ ମାମୁଁ ପିଠା କ'ଣ ଆଣିଛି? ମୁଁ ପା ଏ ଜାଳକୁ ନେଇକି ଯାଉଛି ପିଠା ତିଆରି କରିବୁ ବୋଲି। ହଉ ଯା, ପିଠା ତିଆରି କରି ରଖିଥିବ, ମୁଁ ଯିବି ଖାଇବାକୁ। ମଖା ଜାଳ ନେଇକି ଗଲା। ପୋଡ଼ପିଠା ତିଆରି କଲେ। ମଖାମଖିକି ପ୍ରବଳ ଭୋକ କରୁଥିଲା। ସେମାନେ ସବୁ ପୋଡ଼ପିଠା ଖାଇଗଲେ। ଖାଇସାରି ମଖାର ବାଘ ମାମୁଁ କଥା ମନେ ପଡ଼ିଲା। ଆଲୋ ନାନୀ, ଆଉ ପୋଡ଼ପିଠା ଅଛି? ନା, ନାହିଁ। କ'ଣ ହେଲା କି? ମୁଁ ଜାଳ ଆଣିଲା ବେଳେ ବାଘ ମାମୁଁ ମୋତେ ଧରିଥିଲା। ମୁଁ ତାକୁ ପିଠା ଖାଇବାକୁ ଦେବି ବୋଲି କହିଥିଲି। ସେ ମୋତେ ଛାଡ଼ି ଦେଇଥିଲା। ପିଠା ତ ନାହିଁ, ଏବେ କ'ଣ ହବ? ବାଘ ମାମୁଁ ଆସି ମୋତେ ଖାଇବ। ତୁ ଜମା ଡରିନି ମଖା। ଆଉ ଅଳ୍ପ ଚୁନା ଅଛି। ଗୁଅ ଗୋବର ଗୋଡ଼ି ବାଲି ଯାହା ମିଳୁଛି ନେଇଆ। ମିଶେଇ ମାଶେଇ ପୋଡ଼ପିଠା ତିଆରି କରିଦେବି। ତୁ ନେଇ ବାଘ ମାମୁଁ ପାଇଁ ଖାଇବାକୁ ରଖିଦେବୁ। ହଁ ନାନୀ, ସେଇଆ କରିବା। ମଖାମଖି ପିଠା ତିଆରି କରି ବାଘ ପାଇଁ ରଖିଦେଲେ। ଆଉ ପୁଣି ଲଙ୍କା ପାଣି କରି ଥୋଇଦେଲେ। ମଖା, ଗଲୁ କୁଆଡ଼େ? ଶୀଘ୍ର ପୋଡ଼ପିଠା ନେଇକି ଆ, ଭୋକରେ ମୋ ପେଟ ଜଳିଲାଣି। ବାଘ ମାମୁଁ ଖାଇବା ସେଇଠି ଥୁଆ ହୋଇଛି, ତମେ ଖାଇନିଅ। ଏଇଠି ଅଛି, ଯାଉଛି ଖାଇ ନେବି। ମୋ ଦାନ୍ତ ଲୋ, ଏ କ'ଣ ଗୁଇଁଆ ଲାଗୁଛି। ଏ କ'ଣ ମିଶେଇକି ଦେଇଛନ୍ତି ପିଠା ନା ଗୁଅ ପାର ସବୁ। ମଖା, କୁଆଡ଼େ ଗଲୁ? ଏ ଗୋଡ଼ା ମତେ କ'ଣ ଖୁଆଇଦେଲୁ? ତତେ ଜମା ଛାଡ଼ିବିନି। ଯାଉଛି ମୁହଁଟା ଆଗେ ଧୋଇନିଏ। ଏ କ'ଣ? ମୋ ମୁହଁ, ମୋ ପାଟି। ଏ ଲଙ୍କା ପାଣି ଧୋଇଛନ୍ତି ଜାଣି ଶୁଣିଏ। ମୁଁ ଜମା ଛାଡ଼ିବିନି। ମଖା, ତତେ ମୁଁ ଜମା ଛାଡ଼ିବିନି। ମଖି ନାନୀ, ବାଘ ଏକାଥରେ କିଛି। ହଁ ମଖା, ମୋ ବୁଦ୍ଧିଟା କେମିତି କାମ ଦେଲା ଦେଖିଲୁ।